ଦେଖିଲେ ମଧ୍ୟସ୍ଥିକୁ କ'ଣ ହେଇ କହୁଛନ୍ତି ରେ ମଧ୍ୟସ୍ଥି ଜାଗାଟା କେତେ ଉପରେ ଶଳା ପୁରାଣରେ ନାଁ ଦେଉଛି ସବୁଠୁ ବଡ଼ ମଧ୍ୟସ୍ଥି ଶଳା ମଧ୍ୟସ୍ଥିକୁ ମାଡ଼ ମାରିବ ଶଳା ତମ ବାହାଘରର ଫାଷ୍ଟରେ ଝିଅ ଦେଖିବ ମଧ୍ୟସ୍ଥି ଝିଅ ସାଙ୍ଗରେ ଝିଅର ସେଟିଂ ଦେଖିକି ପୁଅ ଖୋଜିବ ମଧ୍ୟସ୍ଥି ପୁଅର ଜାଗା ଦେଖିକି ଶ୍ୱଶୁର ଘରେ ଦେଖିବ ମଧ୍ୟସ୍ଥି ତମର ଦି ବନ୍ଧୁକୁ ମିଶେଇବ ମଧ୍ୟସ୍ଥି ଖାଇବା ପିଇବା ଶୋଇବା ସବୁ ମିଶେଇବ ଶେଷରେ ବେଡରୁମ୍ ପର୍ଯ୍ୟନ୍ତ ମଧ୍ୟସ୍ଥି ନବ ହେଲେ ବୁଝି ଖାଇଲା ବେଳକୁ ମଧ୍ୟସ୍ଥି ପଛରେ ତମ ପୁଅ ଝିଅକୁ କ'ଣ ଚଉଠି ରାତିରେ ଶୁଏବ ନା କ'ଣରେ ଏମିତି ମାଡ଼ ମାରିବ ମୁଁ କ'ଣ ମାଗିଲି ମୋର ନାଳ ପାଇଁ ଟିକେ ଝେଳିର ତଳ ଜୁଣ ଦିଅ ନହେଲେ ଆଡ଼ ଦିଅ ମାଗି ହେଲେ ମତେ ବାଡ଼େଇବ ବାଡ଼େଇବ ତମେ ପଳେଇ ଆସ ଆରେ କହିଥିଲି ଅତି କମରେ 20 ଜଣ ଆସିବ ଜଣେ କ'ଣ ଆସିବ ବାଞ୍ଛା ମଉସା ମଉସା ତ କୋଉ ମାଉସୀର ଘଇତାରେ ମଉସା ବାଞ୍ଛା ଭାଇ ଇଏ ଡ୍ରେସ୍ କ'ଣ ପିନ୍ଧି ଖାଇଲ ନା ନାଇଁ ବୁଝି ଖାଇଛି ବଢ଼ିଆ ଖାଇଛି ରେ କାଠୁ ପରିବା ମାର୍କେଟରେ 1 ନମ୍ବର ଖାଇବାକୁ ଦେବାରେ ଜାଣିଲୁ ଏମିତି ଖାଇବାକୁ ଦେଇଛନ୍ତି ଯେ ପୁରା ଡ୍ରେସ୍ ଫ୍ରେସ୍ କୁତୁ କୁତା ଚିରି ଦେଇଛନ୍ତି ହେଲେ ଭଲ ଲୋକରେ ଗୋଟେ ଜାଗାଟା ମତରେ ଛାଡ଼ି ଦେଇଛନ୍ତି ମଉସା ମଉସା ଭାଇ ଭାଇ କାହିଁକି ଟେନସନ୍ ତମେ ଭଲସେ ଯାଇପାରିବ ନା ତମେ ଧରିକି ନେଇ ଛାଡ଼ି ନା ନା ମୋର ଧରିବା ଦରକାର ନାହିଁ ତୁ ତୋର ଧରେ ବାହାଘର ତମର ଅଛି ତୁ ତୋର ଧରେ ମୁଁ ମୋର ଧରିବି ଏ ମାର୍କେଟ ଲୋକ ସବୁଆଡ଼େ ବାଡ଼େଇଲେ କିନ୍ତୁ ସେଇଟାକୁ ଛାଡ଼ି ଦେଇଛନ୍ତି ସେଥିପାଇଁ ଏକା ଧନ୍ୟବାଦ ତୁ ଯାଉଛୁ ରେ ଆସ୍ତେ ଆସ୍ତେ ଦେଖିକି ଯିବ ଆଉ ବୟସ ଯିବ ନା ଆଚ୍ଛା ମଉସା ମଉସା ଭାଇ କୋ ମାଉସୀ ବାଞ୍ଛା ଭାଇ କୁକୁର ବୁଲୁଛନ୍ତି ଦେଖିକି ଯିବ